ଟିଟିଲାଗଡ଼ ଥାନା ଅଧୀନସ୍ଥ କୁମୁଡ଼ା ଗାଁର ଯମୁନା ଜୋରରୁ ପୋଲିସ ଏକ ଅଧାପୋଡ଼ା ଗଳିତ ଶବ ଉଦ୍ଧାର କରିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି ଯେ 25-30 ବର୍ଷ ମଧ୍ୟରେ ଜଣେ ଯୁବକକୁ କୌଣସି ସ୍ଥାନରେ ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ଏକ ଅଖାରେ ଭର୍ତ୍ତି କରି ଆଣି ଏଠାରେ ମୃତଦେହରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। 4-5 ଦିନ ତଳେ ଯୁବକକୁ ହତ୍ୟା କରାଯାଇଥାଇପାରେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୃତକଙ୍କ ପରିଚୟ ଏଯାଏ ଜଣାପଡ଼ିନଥିବା ବେଳେ ଟିଟିଲାଗଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଟିଟିଲାଗଡ଼ରୁ ଯୁଗଳ କିଶୋର ସାହୁ, ଲାଇଭ୍ ଓଡ଼ିଶା।